ସାଙ୍ଗମାନେ, କଳ୍ପନା କରନ୍ତୁ, ଆପଣ ଗୋଟିଏ ଅନ୍ଧାର କୋଠରୀରେ ବନ୍ଦୀ ହୋଇ ରହିଛନ୍ତି ଆଉ ଆପଣଙ୍କ ସାମ୍ନାରେ ଦୁଇଟି କବାଟ ଅଛି। ଗୋଟିଏ କବାଟ ପଛରେ ଅଛି ଆଜିର ଆରମ୍ଭ, ବିଳାସ ଆଉ କିଛି ସମୟର ଖୁସି। କିନ୍ତୁ ଅନ୍ୟ କବାଟ ପଛରେ ଅଛି କଠିନ ପରିଶ୍ରମ, ରକ୍ତ ଆଉ ଝାଳ ବୁହା ଅଜଣା ଭବିଷ୍ୟତ। ଆପଣ କେଉଁ କବାଟ ବାଛିବେ? ଅଧିକାଂଶ ଲୋକ ପ୍ରଥମ କବାଟକୁ ହିଁ ବାଛିଥାନ୍ତି। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେଉଁମାନେ ଦ୍ୱିତୀୟ କବାଟ ଦେଇ ଯାଆନ୍ତି, ସେମାନେ ହିଁ ଦୁନିଆ ବଦଳାଇଥାନ୍ତି। ଆମେ ସମସ୍ତେ ସଫଳତା ଚାହିଁଥାଉ, କିନ୍ତୁ ସେହି ସଫଳତା ପାଇଁ ଯେଉଁ ମୂଲ୍ୟ ଦେବାକୁ ପଡ଼େ, ସେଥିପାଇଁ କ'ଣ ଆମେ ପ୍ରସ୍ତୁତ କି? ଆଜିର ଏହି କାହାଣୀ କେବଳ ଶବ୍ଦ ନୁହେଁ, ବରଂ ଆପଣଙ୍କ ଭିତରେ ଶୋଇଥିବା ସେହି ସିଂହକୁ ଜଗାଇବାର ଗୋଟିଏ ପ୍ରୟାସ। ଆଜିକାଲିର ଯୁବପିଢ଼ି ପାଖରେ ସବୁକିଛି ଅଛି, କିନ୍ତୁ ଗୋଟିଏ ଜିନିଷର ବହୁତ ଅଭାବ। ତାହା ହେଉଛି ଧୈର୍ଯ୍ୟ ଆଉ ତ୍ୟାଗ କରିବାର ଶକ୍ତି। ଆମକୁ ସବୁକିଛି ତୁରନ୍ତ ଦରକାର। 5 ମିନିଟରେ ଖାଦ୍ୟ, ଗୋଟେ କ୍ଲିକ୍ରେ ମନୋରଞ୍ଜନ ଆଉ ରାତାରାତି ସଫଳତା। କିନ୍ତୁ ଏହି ଶସ୍ତା ସୁବିଧା ଆମକୁ ଭିତରୁ ଦୁର୍ବଳ କରିଦେଉଛି। ଆମେ କାହିଁକି ସକାଳୁ ଶୀଘ୍ର ଉଠି ପାରୁନାହାନ୍ତି? କାହିଁକି ମୋବାଇଲର ସେହି ଦୁନିଆରୁ ବାହାରି ନିଜର ସ୍ୱପ୍ନ ପାଇଁ କାମ କରିପାରୁନାହାନ୍ତି? କାରଣ ଆମେ ଆମର ଆରାମକୁ ତ୍ୟାଗ କରିବାକୁ ଭୟ କରୁଛୁ। ମନେ ରଖନ୍ତୁ, ଯେଉଁ ପଥର ହାତୁଡ଼ିର ପାହାର ସହିପାରେ ନାହିଁ, ସେ କେବେ ବି ମୂର୍ତ୍ତି ହୋଇ ପୂଜା ପାଇପାରେ ନାହିଁ। ଆପଣଙ୍କର ଏହି ଅଳସୁଆମି ଆଉ ଆଜିର ଛୋଟ ଛୋଟ ଖୁସି ଆପଣଙ୍କର ଏକ ବିରାଟ ଭବିଷ୍ୟତକୁ ନଷ୍ଟ କରିଦେଉଛି। ଓଡ଼ିଶାର ଏହି ମାଟି ହେଉଛି ବୀର ଆଉ ମହାପୁରୁଷମାନଙ୍କର ମାଟି। ମନେ ପକାନ୍ତୁ ସେହି 12 ବର୍ଷର ବାଳକ ଧର୍ମପଦର କଥା। ସେ ଚାହିଁଥିଲେ ନିଜ ଜୀବନ ବଞ୍ଚାଇ ପାରିଥାନ୍ତା, କିନ୍ତୁ 1200 ବଢ଼େଇର ସମ୍ମାନ ଆଉ ଓଡ଼ିଶାର କଳାର ସୁରକ୍ଷା ପାଇଁ ସେ ନିଜ ଜୀବନକୁ ତ୍ୟାଗ କରିଦେଲା। ସେହି ତ୍ୟାଗ ହିଁ କୋଣାର୍କକୁ ଆଜି ବିଶ୍ୱ ଦରବାରରେ ଅମର କରି ରଖିଛି। ଆମ ସଂସ୍କୃତି ଶିଖାଇଥାଏ ଯେ ତ୍ୟାଗ ବିନା ପ୍ରାପ୍ତି ଅସମ୍ଭବ ହୋଇଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଜୀବନରେ କିଛି ପାଇବା ପାଇଁ ହେଲେ ପ୍ରଥମେ ନିଜର ଅହଙ୍କାର ଆଉ ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ନିଦ ତ୍ୟାଗ କରିବାକୁ ପଡ଼ିବ, ବାହାରେ ବୁଲିବା ତ୍ୟାଗ କରିବାକୁ ପଡ଼ିବ ଆଉ ସବୁଠୁ ବଡ଼ କଥା ହେଉଛି, ସେହି ବାହାନା ତିଆରି କରିବା ତ୍ୟାଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ଅଟକାଉଛି। ଯେତେବେଳେ ଆପଣ କିଛି ତ୍ୟାଗ କରନ୍ତି, ସେତେବେଳେ ପ୍ରକୃତି ଆପଣଙ୍କ ପାଇଁ ଏକ ନୂଆ ବାଟ ଖୋଲିଦିଏ। ଗୋଟିଏ ଗଛ ଯେତେବେଳେ ନିଜର ଶୁଖିଲା ପତ୍ର ଝଡ଼ାଇ ଦିଏ, ସେତେବେଳେ ହିଁ ସେଠାରେ ନୂଆ କଅଁଳ ପତ୍ର ଗଜା ହୁଏ। ସେମିତି ଆପଣଙ୍କ ଜୀବନରେ ଯଦି ଆପଣ ନିଜର ପୁରୁଣା ଅଭ୍ୟାସକୁ ଛଡ଼ାଇ ଦେବେ ନାହିଁ, ତେବେ ନୂଆ ସଫଳତାର ସୂର୍ଯ୍ୟ କେବେ ବି ଉଇଁବ ନାହିଁ। ଆଜି ନିଜକୁ ପଚାରନ୍ତୁ, ଆପଣଙ୍କର ସ୍ୱପ୍ନ ବଡ଼ ନା ଆପଣଙ୍କର ଏହି କିଛି ସମୟ ଆରାମ ବଡ଼? ଯଦି ସ୍ୱପ୍ନ ବଡ଼, ତେବେ ଆଜିଠାରୁ ହିଁ ଲଢ଼ିବା ଶିଖନ୍ତୁ। କଷ୍ଟ ହେବ, ମନ କହିବ ଛାଡ଼ିଦେବା ପାଇଁ, କିନ୍ତୁ ସେହି ସମୟ ନିଜକୁ କହିବେ, ମୁଁ ସେଥିପାଇଁ ଜନ୍ମ ହୋଇନି ଯେଉଁଥିପାଇଁ ସମସ୍ତେ ବଞ୍ଚୁଛନ୍ତି। ମୁଁ ଇତିହାସ ରଚିବା ପାଇଁ ଆସିଛି। ଏହି ଯାତ୍ରାରେ ଆପଣ ଏକୁଟିଆ ନୁହନ୍ତି। ପ୍ରତ୍ୟେକ ସଫଳତା ମଣିଷ ଏହି ଅଗ୍ନି ପରୀକ୍ଷା ଦେଇ ଗତି କରନ୍ତି। ଆପଣଙ୍କର ପ୍ରତ୍ୟେକଟି ଲୁହ, ପ୍ରତ୍ୟେକଟି କଷ୍ଟ ଆପଣଙ୍କୁ ସେହି ଶିଖରକୁ ନେଇଯିବ, ଯେଉଁଠାରେ ଦୁନିଆ ଆପଣଙ୍କୁ ଦେଖିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସଂଗ୍ରାମ ଜାରି ରଖନ୍ତୁ। ଆମର ଏହି ପ୍ରୟାସ ଯଦି ଆପଣଙ୍କ ମନରେ ଟିକେ ବି ପରିବର୍ତ୍ତନ ଆଣି ଦେଇଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ଜଣେ ସଦସ୍ୟ ହୋଇଯାଆନ୍ତୁ। ଆପଣ କେଉଁ ଜିନିଷକୁ ନିଜର ସଫଳତା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ତାହା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ମନେ ରଖନ୍ତୁ, ଆଜିର ତ୍ୟାଗ ହିଁ ଆସନ୍ତାକାଲିର ଶକ୍ତି। ଶେଷରେ ଏତିକି କହିବି, ସମୟ ବଦଳିବ, କିନ୍ତୁ ସେତେବେଳେ ଯେତେବେଳେ ଆପଣ ନିଜେ ବଦଳିବେ।